ନବରଙ୍ଗପୁରରେ ଲଜ୍ଜା ମାଆକୁ ମଡ଼ାନ୍ତକ ଆକ୍ରମଣ କରି ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗ ତେନ୍ତୁଳିଖୁଣ୍ଟା ଥାନାରେ ଏନେଇ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ଅଭିଯୋଗକୁ ଭିତ୍ତି କରି ତେନ୍ତୁଳିଖୁଣ୍ଟି ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟପଟେ ଆକ୍ରମଣର ଶିକାର ହୋଇଥିବା ମାଆ କୋରାପୁଟ ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତେବେ ମା ଝିଅ ନିଜ ଜମିକୁ କାମ କରିବାକୁ ଯାଇଥିଲେ। ଜମି କାମ ସାରି ଉଭୟ ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇଛି। ଝିଅ ସମସ୍ତ ଘଟଣା ପରିବାର ଲୋକଙ୍କୁ ଜଣାଇବା ପରେ ଥାନାରେ ଅଭିଯୋଗ କରିଥିଲେ ବାପା। ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରିଛି। ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ସୁମିତ ଘଣ୍ଟ ନବରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସୁମିତ, ଦୀର୍ଘ ଦିନ ବୋଧହୁଏ ଥମ୍ ପଡ଼ିଯାଇଥିଲା ଏଭଳି ଘଟଣା, ଏବଂ ପୁଣି ଥରେ ସେହି ଚିତ୍ର ସାମ୍ନାକୁ ଆସୁଛି। ଆଉ ସବୁଠୁ ଦୁଃଖର ବିଷୟ ଯେ ଆମର ଆଇନ ବ୍ୟବସ୍ଥା ଏତେ ଢିଲା ଯେ ଏମିତି ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଅଭିଯୁକ୍ତ ଗିରଫ ହେଉଛନ୍ତି କିନ୍ତୁ କାର୍ଯ୍ୟାନୁଷ୍ଠାନ ସଠିକ୍ ଦିଗ ହେଉନି। ଏ କ୍ଷେତ୍ରରେ କ'ଣ ଆପଣ ଦେଖୁଛନ୍ତି, ପୁରା ଘଟଣା ଆପଣଙ୍କଠାରୁ ଜାଣିବାକୁ ଚାହିଁବା। ଦେଖନ୍ତୁ ନିବେଦିତା, ଯାହା ଯେ ଏଇ ଯୋଉ ଘଟଣା ବିଷୟରେ ଯଦି କହିବା, ଦୀର୍ଘ ଦିନ ବ୍ୟବଧାନ ପରେ ଆଉ ଗୋଟେ ଥର ନବରଙ୍ଗପୁର ଜିଲ୍ଲାରେ ଏଭଳିଆ ଘଟଣା, ଯୋଉ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। କିଛି ଦିନ ତଳେ ଏଇଭଳିଆ ଘଟଣା ଦେଖିବାକୁ ମିଳିଥିଲା, ତାପରେ ଏଇ ଯୋଉ ଆଉ ଗୋଟେ ଥର ଏଇ ଯୋଉ ତେନ୍ତୁଳିଖୁଣ୍ଡି ଅଞ୍ଚଳରେ ଆଉ ଏକ ଯୋଉ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଜଣେ 15 ବର୍ଷ ନାବାଳିକାକୁ ଜଣେ ଦୁଷ୍କର୍ମକାରୀ ଦୁଷ୍କର୍ମ କରିକି ତାଙ୍କ ମାଆକୁ ମରଣାତ୍ମକ ଆକ୍ରମଣ କରିଥିଲା, ଯାହାଫଳରେ କି ତାଙ୍କ ମା ବର୍ତ୍ତମାନ ଜୀବନ ଏବଂ ମରଣ ସହିତ ସଂଘର୍ଷ କରୁଛନ୍ତି, କୋରାପୁଟ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଅନ୍ୟପଟେ ଯୋଉ ପୀଡ଼ିତା ଅଛନ୍ତି, ପୀଡ଼ିତାଙ୍କର ବାପା ଯିଏ ଥିଲେ, ସେ ବାପା ତାଙ୍କର ଅଭିଯୋଗ ଦେବା ପରେ ତେନ୍ତୁଳିଖୁଣ୍ଟିର ଯୋଉ ପୋଲିସ ଅଛନ୍ତି ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ ମଧ୍ୟ କରିଛି। ନିବେଦିତା, ଓକେ, କୋର୍ଟ ଚାଲାଣ କରାଯାଇଛି ଅଭିଯୁକ୍ତକୁ। ତେବେ ଅପେକ୍ଷା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅଭିଯୁକ୍ତ ବିରୋଧରେ? କାହିଁକିନା ଏମିତି ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ନିହାତି ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ସୁମିତ ଘଣ୍ଟ, ନବରଙ୍ଗପୁର ରିପୋର୍ଟର ଆମ ସହିତ ଆଲୋଚନା କରୁଥିଲେ ଏ ବାବଦରେ।